ଅନ୍ୟ ଖବରକୁ ଯିବା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶେଷ ହୋଇଛି ଆମିକସ୍ କ୍ୟୁରିଙ୍କ ବୈଠକ। ବୈଠକ ଶ୍ରୀମନ୍ଦିର ଇତିହାସ ଓ ପରମ୍ପରା ସମ୍ପର୍କରେ ଅବଗତ କରାଯାଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 12 ପ୍ରସ୍ତାବ ମଧ୍ୟରୁ 9 ପ୍ରସ୍ତାବ ଉପରେ କି ପଦକ୍ଷେପ ନିଆଯାଇଛି ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅବଗତ କରାଯାଇଛି। ଯେଉଁ 3 ପ୍ରସ୍ତାବକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା ସେ ନେଇ ଯେଉଁ କମିଟି ଗଠନ ହୋଇଛି ସେ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲଗାଯାଇଥିବା ମହାପ୍ରସାଦ ଦର ତାଲିକାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବିନା ଅନୁମତିରେ ଲଗାଯାଇଥିବାରୁ ଏହି ତାଲିକାକୁ ତୁରନ୍ତ କାଢ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଅପରାହ୍ନ 4 ସର୍କିଟ୍ ହାଉସ୍ରେ ବୈଠକ ବସିବ। 4 ରୁ 5 ଭିତରେ ଆଇନ ସଚିବଙ୍କ ସହ ଆଲୋଚନା କରିବେ ଆମିକସ୍ କ୍ୟୁରି। ସେହିପରି ସନ୍ଧ୍ୟା 6 ଜିଲ୍ଲା ଜଜ୍ଙ୍କ ସହ ହେବ ଆଲୋଚନା। ବୈଠକ ପୂର୍ବରୁ ଆଜି ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଆଜି ଗୋବର୍ଦ୍ଧନ ମଠକୁ ଯାଇ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିଥିଲେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ପାଖାପାଖି 9 ପ୍ରସ୍ତାବ ଇମ୍ପ୍ଲିମେଣ୍ଟେସନରେ ଯାହା କିଛି ସଜେସନ୍ ଅଛି ସେବକଙ୍କୁ ନେଇକି କିଛି ଅସୁବିଧା ନାହିଁ। 3 ପ୍ରସ୍ତାବ ଉପରେ କମିଟି କରାହେଇଛି, କମିଟି ମଧ୍ୟ ତା'ର ବୈଠକ ଜାରି ରଖିଛି, ସେହି ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି। ସେତିକି ଖାଲି 4 ବେଳେ ଅଛି ସର୍କିଟ୍ ହାଉସ୍ରେ ମିଟିଂ ଅଛି 3 ମେମ୍ବର କମିଟି ସାଙ୍ଗରେ। ତାପରେ ଅଛି ଏଲଙ୍ଗ ୱିଥ୍ ପ୍ରିନ୍ସିପାଲ ସେକ୍ରେଟେରୀ ଲ ଡିପାର୍ଟମେଣ୍ଟ, ସରକାରଙ୍କର ବୋଧେ ମତାମତ ସେ ରଖିବେ ସେଠି। ତାପରେ ଅଛି 6 ବେଳେ ରଖିଛନ୍ତି ଲନେଟ୍ ଡିଷ୍ଟ୍ରିକ୍ଟ ଜଜ୍ ପୁରୀଙ୍କ ସାଙ୍ଗରେ ବୈଠକ କରିଛନ୍ତି। ଆଜିର କାର୍ଯ୍ୟକ୍ରମ ଏତି, କାଲି କାର୍ଯ୍ୟକ୍ରମ ହେଉଛି କାଲି ସକାଳ 9:30 ଶ୍ରୀନଗରରେ ଗଜପତି ମହାରାଜଙ୍କ ସାଙ୍ଗରେ ଦେଖା କରିବେ, ଏବଂ କାଲି ଏଠିକି ଆସିବେ। ତାପରେ 11 ବେଳେ ଏଣ୍ଟାୟାର ମ୍ୟାନେଜିଂ କମିଟି ଉଡ୍ ବ୍ରିଫ୍ ଦ ଲର୍ଣ୍ଣେଡ୍ ଆମିକସ୍ କ୍ୟୁରି 11 ବେଳେ। 11 ପରେ କାଲି ଅଛି 12:30 ଆମର ଅନରେବୁଲ୍ ମିନିଷ୍ଟର ଆଣ୍ଡ ଅନରେବୁଲ୍ MLA ପୁରୀ, ସିଏ ବି ଚାହିଁଛନ୍ତି ଟିକେ ଦେଖା କରିବେ। ତାଙ୍କ ସାଙ୍ଗରେ ଅନରେବୁଲ୍ MP ମିଷ୍ଟର ପିନାକୀ ମିଶ୍ର ଉଡ୍ ବି ମିଟିଂ ହିମ୍ ଇନ୍ ସର୍କିଟ୍ ହାଉସ୍।